ଆଣିଛେ ସେଟା ମୁଇଁ ଦେଖାମି। ଆପଣମାନଙ୍କୁ କେନ୍ତା ଲାଗୁଛେ ମୁଁ କହିନି ପାରେ, କିନ୍ତୁ ମୋତେ ନା ବହୁତ ବେକାର ଲାଗୁଛି କି। ହାଏ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ସବୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ କରୁଛେ। ମୁଇଁ ଦେବ ଜୟ ମା ସମଲେଇ, ଗୁଡ୍ ଇଭିନିଂ ସବୁ। ଆଉ ଆପଣମାନେ କେନ୍ତା ଅଛନ୍? ଆଇ ହୋପ୍ ସବୁ ଭଲ ଥିବେ, ତ ମୁଇଁ ବି ବହୁତ ବଢ଼ିଆ ଅଛେ। କିନ୍ତୁ ଆଜି ବି ସବୁଦିନ ବାଗି ନେଇ ମାନେ ଆଜି ଟିକେ ଲେଟ୍ ହେଇଗଲା, ଆଜି ବି 8:30 ହେଇଯାଇଛି, 9:05। ଏବେ ଜଷ୍ଟ ରୋଷେଇ କରୁଛେ, ଗାଧି ଗୁଧା କରି ଆସିକରି ମାନେ କାମରେ ନା ବହୁତ ମାନେ ଛାଲ ମାରୁଛି ନା, ଯେନ୍ କପଡ଼ାରେ ଧୂପ ଧୂପ ଦିଶୁଛି, ତ ଭଲ ହିଁ ଲାଗେ। ସେଥିର୍ଲାଗି ହିଁ ଗାଧି ଗଲି, ଫାଷ୍ଟ ଗାଧି କରାଇଲା ପରେ ହିଁ ମୁଁ ରୋଷେଇ କରୁଛେ। ଆଉ ଆଜି ମୁଁ କାଣା କରୁଛେ ସେଟା ହିଁ ଦେଖାମି। ଆଉ କେନ୍ ଆଡ଼େ ତ ଯାଇନି ହେବାର ଆପଣମାନେ ଜାଣିପାରିବେ, ଯେହେତୁ ଗୋଟେ କାମରେ ଥିଲେ ଆଉ ବାହାରକେ ଛୁଟି ହେଲେ ହିଁ ଯେ ସିଏ ନେଲେ ନେଇ ଯିବେ, ତ ସେନ୍ତା ରୁମ୍ରେ ହିଁ ଅଛେ। ଆଉ ଇନର ଭିଡ଼ିଓ ମାନେ ଦେଖୁନ ଆପଣମାନେ, କିଛି ଦିନ ପରେ ଆସିଯିବା, ଚିନ୍ତା ନାଇଁ କରୁନ ଆପଣମାନେ, ହେଲା? ନୋ ଟେନସନ୍, ଯଦି ଆପଣମାନଙ୍କର ଭାଇ ଦେବ ସେ ତ ଟେନସନ୍ ନେବା ଦରକାର ନାଇଁନ। ଆଉ ଆପଣମାନଙ୍କର ଲାଗିନା ମୁଁ ଫୁଲ୍ ଟାଇମ୍ ଦେମି, କିନ୍ତୁ କିଛି ଦିନ ପରେ, ହେଲା? ତ ଆଜି ଦେଖୁନ୍ ମୁଁ କାଣା ବନୁଛେ, କାଣା କରୁଛେ ସେଟା ଆପଣମାନଙ୍କୁ ଦେଖାସି ମୋ ସାଙ୍ଗେ, ତ ମୁଇଁ ଆପଣମାନଙ୍କୁ ଦେଖାମି ଆଉ କାଣା ରୋଷେଇ କରୁଛେ ଆଜି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ବାପରେ ଦେଖ ଏତିକି ଝାଲ, ମାନେ ବହୁତ ଗରମି ଅଛେ ନା ଏନ ବି, ସେଥିଲାଗି ପୁଷ୍ପାରାଜ କବି ଚୁକେ ଗାନେ ଦେଖ ଏତେ ଝାଲ, ମାନେ ଆପଣ ଆପ ଏତିକି ଝାଲ ବାହାରୁଛେ, ବହୁତ ଗରମି ଦେଖ ଲାଇଟ ଅଛି ସେଥିଲାଗି ବୋଧେ ନା। ତ ଚାଲନ୍ ଦେଖାମି ଆପଣମାନଙ୍କୁ କମନ ଡିସ୍କୋ, ତ ଦେଖୁନ୍ ସାଙ୍ଗମାନେ ଇନ ଚାଉଲ ଡଲା ହେଇଛେ ଆଉ ଗ୍ୟାସ୍ଟା ଜଲୁଛେ, ଆଉ ଇଟା ଥଣ୍ଡା ପାଣିରେ ମାନେ ବଡ଼ିଟାକେ ବତୁରେଇ ଦେଇଛେ, ଯେହେତୁ ବହୁତ ଟାଇଟ୍ ରହିଛେ ନା ଭିତରେ ଭିତରେ, ତ ସେଥିର୍ଲାଗି ଇଟା ଏନ୍ତା ପାଣିରେ ଇ କରିଦେଇଛେ ମାନେ ଭାଜବାର ଲାଗି। ଆଉ ଦେଲ ଲାଗି ମୁଇଁ କହିଛେ ମୋର ସାଙ୍ଗକେ, ସେ ଆଣିଦେବା ଦେଲ ମାନେ ଦାଲ ଦେଲ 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 ଆଣିଦେବା ସେ, ଆଉ ମୁଇଁ ଯେନ୍ଟା ଭଜା ଭାଜିଥିବି ଇଟା ଭଜା ଭାଜିବି, ତ ସେ ଭଜା ନେଇ କରିଯିବା, ତ ହେଇଯିବା ନା ଏଇଟା ନେଇ ଆଗି ମାନେ ନିଆଁ ନେଇ ଜଲେବା ଏଇଟାକେ, ଏନ୍ତା ମାନେ ଥଣ୍ଡା ପାଣି ନେ ଭୁତରେ ଦେଇଛେ, ଦେଖ ଭାତ ବି ଡବକବା ନଯେ। ତ ଆଉ କିଛି ଦେଖାମି ଆପଣମାନଙ୍କେ, ମାନେ ଆଜି ମୋର ସାଙ୍ଗ ଯାଇଥିଲା ନା ଦୋକାନ, ତ ମୁଇଁ ତାହାକେ କିଛି ଆଣିବାର ଲାଗି ମୁଇଁ ତାହାକେ କହିଥିଲି, ତ କାଣା କାଣା ସବୁ ଆଣିଛେ ସେଟା ମୁଇଁ ଦେଖାମି। ହଁ ୟାର ଏନ୍ତା ମାନେ ବେକାର ବେକାର ଏନ୍ତା ଭିଡ଼ିଓ ବନାବାକେ ବି ନା ଭଲ ନାଇଁ ଲାଗ୍ବାର, ହେଲା? ମଜବୁରୀରେ ଦେବାକେ ପଡ଼ୁଛେ ଭିଡ଼ିଓ, କିନ୍ତୁ ଏଇଟା ଗୋଟେ ଲାଗୁଛି କି ଆପଣମାନଙ୍କ ସାଙ୍ଗେ କନେକ୍ଟ ଠିକ୍ କରି ତ ରହିପାରୁଛେ, ସେଥିର୍ଲାଗି ହିଁ। ଆପଣମାନଙ୍କୁ କେନ୍ତା ଲାଗୁଛେ ମୁଁ କହିନି ପାରେ, କିନ୍ତୁ ମୋତେ ନା ବହୁତ ବେକାର ଲାଗୁଛି କି ଡେଲି ଡେଲି ରୁମ୍ର କାଣା ମୁଇଁ ଦେଖୁଛେ ଏନ୍ତା ଲାଗୁଛି ମୋତେ, ହେଲା? ତ ସେଥିର୍ଲାଗି ହିଁ ଚାଲନ୍ ଦେଖାମି, ତ ଠିକ୍ ଆ କ୍ୟାମେରାରେ ନେଇ ହୁଏ ପଛ କ୍ୟାମେରାରେ ଦେଖାମି, ହେଲା? ତ ଦେଖୁନ ମାନେ ଏଇଟା ମାନେ ମୁଇଁ ମଗେଇଥିଲି ଆଜି ବହୁତ ଦିନ ପରେ, ଆଉ ଏଇଟା ବିସ୍କୁଟ ମାନେ ଯେନ୍ କୁକୁର ଦୁଇଟା ରହିସନ୍ ନାଇଁନ, ତ ସେମାନଙ୍କ ଲାଗି ମୁଇଁ ମଗେଇ ଦେଇଥିସି, ଆଉ ସବୁଦିନ ମାନେ 3-4 ଲେଖା ଦେଇସି, ଭଲ ଲାଗ୍ସି ମୋତେ ତାଙ୍କେ ଦେବା ଲାଗି। ଆଉ ଏଇଟା ଗୋଟେ ଦହି ପ୍ୟାକେଟ୍ ଆଣିଛେ, ସକାଳକେ ମାନେ ଭଜିଆ କରି ବନାମା, ଆଉ ଟମାଟର ବା ସେତିକି ହିଁ, ଟମାଟର ଇନ୍କି 80 କେଜି, ଆପଣମାନଙ୍କର ଆଡ଼େ କେନ୍ତା ହେ ସେଟା ବି କହିବେ, ହେଲା? ଟମାଟର 80 କେଜି, ଆଉ ଏଇଟା ହେଉଛି 12, ଏଇଟା 10, ଏଇଟା 5, ଏଇଟା 20, ହଁ। ତ ହେନ୍ତା ଯଦି ଛୁଟି ହେଲେ ତ ମୁଇଁ ମାର୍କେଟ ଯାଇପାରମି ନା, ଆଉ କିଛି ମାନେ ହରା ଶାଗ ସବ୍ଜି ମାନେ ଆଣିପାରିବି ମାନେ କଚା ଶାଗ ଡାଲ, ତ ଯଦି ଛୁଟି ବି ନେଇ ହେବାର କାମ ଚାଲୁଛେ, 2 ହେଲାନ ବହୁତ କାମ ଚାଲୁଛେ, ବହୁତ ପୁରା ମାନେ ସକାଳରୁ ଗଲେ ନା ଆଉ ସିଧା 2 ହିଁ ଖାନା ଛୁଟି ହେଉଛି, ଆଉ 2-4 ପର୍ଯ୍ୟନ୍ତ 2 ରେଷ୍ଟ, ତାପରେ ଫିର୍ ସେ କାମ ଚାଲୁଛି 8, ତ ସେଥିରେ ହିଁ କେନାଡ଼କେ ବି ଯାଇନି ହେବାର। ଆଉ ପ୍ରାୟ ମୁଁ କେନାଡ଼କେ ତ ନେଇ ଯାଏ, ଇନ ହିଁ ମାନେ ଭିତରେ ଜାଦା ରହିସି ମୁଇଁ, ସାଙ୍ଗସାଥିମାନଙ୍କ ସାଙ୍ଗେ ଯଦି କିଛି କାମ ଥିବା ତ ଯାଇସି, ନେଇ ହେଲେ ନେଇ ଯାଏ ମୁଇଁ, ମୋତେ ଭଲ ନାଇଁ ଲାଗେ ଏତିକି ବାହାର ଯିବା ଲାଗି,
ଆଉ ଏବେ ଆପଣମାନେ ମୋର ସାଙ୍ଗେ ଯୋଡ଼ି ହେଇଛନ୍, ତ ମୋତେ ଯିବାରକେ ପଡ଼ବା। ଆପଣମାନଙ୍କ ଲାଗି ଭଲ ଭଲ ଗାର୍ଡ଼ନ ପାର୍କ ମାନକେ ବୁଲାମି, ଆପଣମାନଙ୍କ ସାଙ୍ଗେ ଯିମା ସାଙ୍ଗେ କରି, ହେଲା। ତ ଗାର୍ଡ଼ନ ପାର୍କ ମାନେ ଦେଖମା, ତାପରେ ରାୟପୁରରେ କାଣା କାଣା ଫେମସ୍ ହେ ସେଟା ମାନେ ବି ଦେଖାମି ଆପଣମାନଙ୍କୁ। ତ ଆପଣମାନେ ଯଦି ଦେଖବେ ତାହେଲେ କାଣା ଦେଖୁଛ ୟାର, ଜଲ୍ଦି ଜଲ୍ଦି କମେଣ୍ଟ କର, ଏନ ପୁରା ଲେଖିଦିଅ, ହେଲା। ପୁରା ଲମ୍ବା ଚୌଡ଼ା କରି କରି ଲେଖିଦିଅ କି ଆପଣମାନଙ୍କୁ କାଣା ଦେଖିବାର ଅଛି ରାୟପୁରରେ, କାଣା କାଣା ଫେମସ୍, କାଣା ଶସ୍ତାରେ ମିଶି, କାଣା ମେହଙ୍ଗାରେ ମିଶି, ସେ ସବୁ ଲେଖ, ମୁଇଁ ଆପଣମାନଙ୍କୁ ସେୟାର କରମି। ଆଉ ରାୟପୁର ବି ବୁଲାମି, ହେଲା, ରାୟପୁର ବୁଲାମି, ଦେଖାମି ମୁଇଁ। ଆପଣମାନେ ତ କିଛି ନେଇ ଲେଖବାର, ଖାଲି ଦେଖୁଛ, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କିଛି ଦେଖେଇ ନେଇ ପାର୍ବା, ହେଲା। ମେନ୍ ହେଉଛେ ଆପଣମାନେ, ଆପଣମାନେ ଯଦି ମୋତେ କହିବେ ନା ଏଇଟା ଏଇଟା ଦେଖା ଦେ ବୋଲି, ତାହେଲେ ତ ମୁଇଁ ଦେଖାମି ନା। ଯଦି ଆପଣମାନେ କିଛି ନି କହିବେ ତ ମୁଇଁ କାଣା ଦେଖାମି, ଆପଣମାନେ କହ। ଯଦି ଆପଣମାନେ ଲେଖିବେ କମେଣ୍ଟରେ ତାହେଲେ ସିନା ମୁଇଁ ଦେଖାମି, ଆଉ ଯଦି ଆପଣମାନେ ନେଇ ଲେଖିବେ ତାହେଲେ ମୁଁ କେନ୍ତା ଦେଖାମି, ବା ସେନ୍ତା ହିଁ ଦେଖୁଥିମି। ଆପଣମାନେ ତ କହିଦେଉଛନ୍ତି ଭେରି ନାଇସ୍, ହେଲା। କହୁନ୍ କି କାଣା କେନ୍ ଜାଗାନେ ରହିଛ, ରାୟପୁର, ମୁଇଁ ତ ରାୟପୁରରେ ରହିଛେ, ଆଗରୁ ବି କହିସାରିଛେ। ତ ଆପଣମାନେ କହୁନ୍ ରାୟପୁରରେ କାଣା ସବୁ ଫେମସ୍ ହେ, ଆଉ କେନ୍ତା କେନ୍ତା ଜାଗା ମନେ ଅଛି ସେଟା ଦେଖା ଭାଇ ଆମକୁ ବୋଲିକରି ଆପଣମାନେ କମେଣ୍ଟ କରୁନ୍, ହେଲା। ସେଇ ହିସାବେ ହିଁ ମୁଁ ଭିଡ଼ିଓ ଦେମି ସାଙ୍ଗମାନେ। ତ ମୁଇଁ ରୋଷେଇ କରିଛି ସାରିଛି ଫଟାଫଟ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ରେଡ଼ି ହେଇଗଲା, କମ୍ପ୍ଲିଟ୍ ହେଇଗଲା, ସବୁ ରୋଷେଇ କରି ସାରିଲି ଆଉ ଦେଲି, ଆଉ ଭିଡ଼ିଓଟାକେ ଏବେ ଏଡ଼ିଟ୍ କରମି, ଫିର୍ କାଲ୍କେ ଦେମି, ପବ୍ଲିକ୍ କରମି। ତ ବାସ୍ ଏତ୍କି ହିଁ ଥିଲା, ଆଉ ଭିଡ଼ିଓଟାକେ ନଷ୍ଟପ୍ କରମି, ଆଉ ଫିର୍ ଖାଇକରି ନା ବର୍ତ୍ତନ ବାସନ ମାଜବାରକେ ପଡ଼୍ବା, ଆଉ ମାଜିକରି ଫିର୍ ଭିଡ଼ିଓ ଏଡ଼ିଟ୍ କରବି ତାପରେ। ତ ଠିକ୍ ଅଛି ସାଙ୍ଗମାନେ, ଇନ ହିଁ ଭିଡ଼ିଓଟାକେ ଷ୍ଟପ୍ କର୍ମା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗ୍ସି ତାହେଲେ ଲାଇକ୍ କମେଣ୍ଟ କରବାରଟା ନାଇଁ ଭୁଲବେ, ଆଉ ଯେଉଁମାନେ ନୂଆ ଅଛନ୍ ମୋ ଚ୍ୟାନେଲରେ ତ ପ୍ଲିଜ୍ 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 ମୋ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦେବେ, ଯେମିତି ଲାଇକ୍ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ନିକେ ଜଲ୍ଦି ଜଲ୍ଦି ପହଞ୍ଚିଯିବା। ତ ଆପଣମାନଙ୍କର ପିଆର ଆଉ ସପୋର୍ଟ ହିଁ ମୋର ଲାଗି ସବୁ କିଛି ହେ, ଆଉ ଆପଣମାନେ ଯଦି ମୋତେ ସପୋର୍ଟ କରିବେ ତ ମୁଇଁ ଆଗକେ ଯିମି, ଆଉ ଯଦି ଆପଣମାନେ ସପୋର୍ଟ ନେଇ କରିବେ ତାହେଲେ କିଛି ନେଇ ହେଇପାରେ। ତ ଆଉ ବେଶୀ କିଛି ନେଇ କହେନ, ବହୁତ ଭାଷଣ ବି ଦେଲି ନା, ତ ଏଇ ଭିଡ଼ିଓଟାକେ ଇନ ଷ୍ଟପ୍ କର୍ମା। ନିଜ ନିଜ ଧ୍ୟାନ ରଖବ, ସମସ୍ତେ ମାନେ ଭଲରେ ରହିବ, ବା ସେତିକି ମା ସମଲେଇ ପାଖେ ମୋର ଗୁହାରି, ଆଉ ଟାଟା ବାଏ ବାଏ, ଲଭ୍ ୟୁ ଅର୍, ଫିର୍ ଗାଏ ଯେ ମା ସମଲେଇ।